ବଜ୍ର ମହାକାଳୀ ବ୍ରତ ବା ପୋଲରୀ ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ଓ ସାତ ବୋହୂକୁ ନେଇ ଘର କରୁଥାଏ। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀ ବ୍ରତ। ଘର ଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପାପୋଛା କଲେ, ଝୋଟି ଦେଲେ, ଚାଉଳ ଗହମ ବତୁରାଇଲେ, ହଳଦୀ ଦୁବ ସାତ ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଗଢ଼ାଇ ଆଣିଲେ। ସାତ ବୋହୂକୁ ଶାଶୁ କହିଲେ, ଚାଉଳ ଛାଣିକରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିକରି ଗଲା। ସେ ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇ ଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂକୁ ହାତ ଦୁଇଟିକୁ ଧରି ପକାଇଲେ। କି ଲୋ ଚଣ୍ଡାଳୁଣୀ, ମୋ ଅମଣିଆ ଅଇଁଠା କଲୁ, ତୋର ଶାଶୁ ଆଗେ କହିବି। ସାଧବ ସାନ ବୋହୂ କହିଲା, ମୋ ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମୋତେ ଯାହା ମାଗିବ ତାହା ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବି ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲେ, ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ହାଣ୍ଡି ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀକୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କରିଲି। ଠାକୁରାଣୀ ଦୟାରେ ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା, ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବେ। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ, ଗୁଆ ଘିଅର ଦୀପ ଜାଳିଲେ, ପାଟେକ ପାହାଡ଼ ପାରିଲେ, ହଳଦୀ ତେଲ ଲଗାଇ ଶିଳ ଶିଳ୍ପାକୁ ବସାଇଲେ, ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଲେ, କଳା ସିନ୍ଦୁର ଦେଲେ, ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନ କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି ଗଛ, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ରଖି ମହାକାଳୀକୁ ସ୍ମରଣ କରି ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତ ଗୋଟି ପକାଇ କଖାରୁ ପତ୍ର ସାତ ଗୋଟି ପକାଇ ଆରଦ୍ରା ବାଢ଼ିଲେ, ନିଶଙ୍କୁଡ଼ି ବାଢ଼ିଲେ, ସାତ ଶାଗ ତୁଣ ବାଢ଼ିଲେ, ଠାକୁରାଣୀକୁ ନୈବେଦ୍ୟ କଲେ, କଥା ଶୁଣିଲେ, ପୁଅ ଝିଅ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣି ସାରି ବ୍ରାହ୍ମଣକୁ ଦକ୍ଷିଣା ଦେଇ ବିଦାୟ କଲେ। ସେଇ ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାଇ ପଡ଼ିଶାମାନଙ୍କୁ ପ୍ରସାଦ ବାଣ୍ଟି ଦେଲେ। ଏଥି ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁକୁ କହିଲା, ମୋ ପେଟ ବଥା ହେଉଛି। ଶାଶୁ ଧାଇ ପରିବାରୀ ଲଗାଇଲେ। ପୁଅ ଜନ୍ମ ହେଲା। ନାହିଁ କାଟିଲେ, ଚନ୍ଦନ କାଠର ଅନ୍ତୁଡ଼ି କଲେ, ଧାଇ ପୋଇଲି ଲଗାଇଲେ। 3 ଦିନ ଗଲା। 4 ଦିନ ଦୁଗ୍ଧ ତରୁଣୀ କଲେ, 5 ଦିନ ପଞ୍ଚୁଆତି କଲେ, 6 ଦିନ ଷଷ୍ଠୀ ପୂଜା କଲେ। ସେଦିନ ସନ୍ଧ୍ୟାକାଳେ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ରକୁ ମାଗି କହିଲେ, କିଲୋ, ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବ ଘର ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା? ଘର ଗମ୍ଭୀରୀ ସାହି ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ପାଇଲେ ନାହିଁ। ଶାଶୁ ବୋହୂକୁ ଠଣାଏ ମାରିଲା, ଗାଳି ଗୁଲଜ କଲା। ପରିବାର ସମସ୍ତେ ବିତୃଷ୍ଣା ହେଲେ। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଗଲା। ଏହିପରି ସାଧବ ବୋହୂ 6 ପୁଅ ଜନ୍ମ କଲା। ସିଏ ଠାକୁରାଣୀକୁ ସବୁ ବଢ଼ାଇ ଦେଇ ତୁନି ହୋଇ ରହିଲା। ଏଥିଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା, ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ, ପୋଲରୀ ଅମାବାସ୍ୟା ହୋଇଛି। ଶାଶୁ ବୋହୂକୁ କହିଲା, "ଆଲୋ ପିଲା ଖାଇ ଡାହାଣୀ, ମୋ ଘରୁ ବାହାରି ଯା। ମୁଁ ଠାକୁରାଣୀ ପୂଜାରେ ବସିଛି। ମୋ ମଣିଆ ଅପ୍ରତିଷ୍ଠା ହେବ।" ଏହା କହି ଶାଶୁ ବୋହୂକୁ ଘରକୁ ବାହାର କରିଦେଲା। ସେଦିନ ମେଘ ଅନ୍ଧାର ହୋଇଛି, ପାଣି ବରସୁଛି। କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲେ, "କିଏ ସେ? ତୁ ବର୍ଷା ରାତିରେ କୁଆଡ଼େ ଯିବୁ?" ଏହା ଶୁଣି ସାନ ବୋହୂ କହିଲା, "ମୋର ଦୁଃଖ କହିଲେ କିଏ ସେ ନେବ ଫେଡ଼ିବ ଯେ କହିବି?" ମହାକାଳୀ କହିଲେ, "ତୋ ଦୁଃଖ ମୁଁ ଫେଡ଼ିବି, କୁହ।" ସାନ ବୋହୂ କହିଲା, "ମୁଁ ସାଧବ ଘର ସାନ ବୋହୂ। ମୋ ଶାଶୁ ପୋଲରୀ ଅମାବାସ୍ୟା କରୁଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇଲି। ଛାଣୁ ଛାଣୁ ଦୁଇଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତକୁ ଧରି ପକାଇଲେ। କି ଲୋ, ତୁ କି ଲୋ, ତୁ କେଡ଼େ କର୍ମ କଲୁ? ମୋ ମୁଣିଆ ଅଇଁଠା କଲୁ। ତୋ ଶାଶୁକୁ କହିବି। ମୁଁ କହିବି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି। ତୁମେ ମୋ ଶାଶୁକୁ କୁହ ନାହିଁ।" ଏହା ଶୁଣି ଠାକୁରାଣୀ କହିଲେ, "ତୁ ସତ୍ୟ କର।" ମୁଁ ସତ୍ୟ କଲି। ସେ କହିଲେ, "ତୋର ଯେତେ ଗର୍ଭ ହେବ ମୋତେ ସବୁ ପିଲାକୁ ଦେବୁ।" ମୁଁ ସତ୍ୟ କରି କହିଲି, ଦେବି। ଏହିପରି ଛଅ ପୁଅକୁ ଠାକୁରାଣୀକି ଦେଇଦେଲି। ଏବେ ମାତ୍ର ଗର୍ଭ ବେଳକୁ ଶାଶୁ ଘରୁ ମୋତେ ତଡ଼ିଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି।" ଏହି କଥା ଶୁଣି ଠାକୁରାଣୀ କହିଲେ, "ତୁ ମୋତେ ଅଇଁଠା ଦେବାରୁ ତୋତେ ମୁଁ ଏତେ କଷ୍ଟ ଦେଲି। ଏବେ ଆସ, ଆମ୍ଭ ଘରକୁ ଯିବା।" ମହାକାଳୀ ସାଧବ ବୋହୂକୁ ସାଥିରେ ଘରକୁ ନେଲେ। ଧାଇ ପୋଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ନାଇ କାଟିଲେ, ଚନ୍ଦନ କାଠର ଅନ୍ତୁଡ଼ି କଲେ, ପୁତ୍ରକୁ ସ୍ନାନ କରାଇଲେ, ପାଟର ଶେଯ କଲେ, 5 ଦିନ ପଞ୍ଚୁଆତି କଲେ, 6 ଦିନ ଷଷ୍ଠୀ ଘର କଲେ, 8 ଦିନ ଆଠୁଆରି କଲେ, 12 ଦିନ ବାରପତ୍ର କଲେ, 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ, ହରିଡ଼ା ମାଳି ଲଗାଇ, ନାମକରଣ ଦେଇ ବାକି ଛଅ ପୁଅକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, "ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେ। ଏବେ ତୁମେ ପତି ପତ୍ନୀ ଏକତ୍ର କରିବେ।" ମା ପିଲାକୁ ପାଟ ରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟରେ ହାଟରେ ଲୋକେ ପଚାରିଲେ, "କିଏ ଆସୁଛନ୍ତି?" ଗ୍ରାମର ଲୋକ ସାଧବାଣୀ ଯାଇ କହିଲେ, "ତୁମର ସାନ ବୋହୂ ସାତ ପୁଅକୁ ଧରି ଆସୁଛନ୍ତି।" ଶାଶୁ ଆସି ଦାଣ୍ଡ ଦ୍ୱାରରେ ଦେଖିଲା, ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଡାଇ ଧରି କହିଲା ବୋହୂକୁ, କହିଲା, ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା, ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲା, "ଏ ପିଲାମାନଙ୍କୁ କେଉଁଠୁ ପାଇଲୁ?" ତାହା ଶୁଣି ସାନ ବୋହୂ କହିଲା, "ତୁମେ ଯେଉଁ ପୋଲରୀ ଓଷା କରୁଥିଲ, ସେଦିନ ମୁଁ ନ ଜାଣି ବତୁରା ଚାଉଳ ଛାଣୁ ଛାଣୁ ସେଥିରୁ ଦୁଇଟି ପାଟିରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତ ଧରି ପକାଇଲେ। କହିଲେ, ମୁଁ ତୋ ଶାଶୁକୁ କହିବି, ତୁ ମୋ ଅମୁଣିଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ ହଁ ଦେବି ବୋଲି କହିଲି। ଏଥିଉତ୍ତାରୁ ଗର୍ଭ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରି ଏହିପରି ଛଅ ପୁଅକୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ଦୟା ହେବାରୁ ସିଏ ମୋତେ ତାଙ୍କ ଗୃହକୁ ଘେନିଯାଇ ତାଙ୍କ ଗୃହକୁ ଘେନି ଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାରୀ ଲଗାଇଲେ। 21 ରାତ୍ର ହେଲା ଉତ୍ତାରୁ କହିଲେ, ତୁମେ ଘରକୁ ଯାଅ। ଗୃହସ୍ଥ ଭାରିଯା ଏକଠାବ ହୋଇ ରୁହ। ଏହା ଶୁଣି ପୁତ୍ରମାନଙ୍କୁ ଅଳଙ୍କାର ପାଟ ପତ୍ନୀ ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି। ତୁ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେଇ ଦିନଠାରୁ ସାଧବଙ୍କର ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବ୍ରତୀ ହେଲେ। ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଏହି ଓଷା କଲେ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନକୁ ଧନ ପ୍ରାପ୍ତ ହେବ। ଯିଏ ଯାହା ମନାସିବ ବିଧିମତେ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି। ଶେଷ ଶେଷରେ ବଜ୍ର ମୂଳିରେ ପୁଅ ଝିଅଙ୍କୁ ଓ ନାତି ନାତୁଣୀକି ବ୍ରତ କରିଥାନ୍ତି। ବଜ୍ର ମହାକାଳୀକୁ ସ୍ମରଣା କରି ପିନ୍ଧିବ। ଯେପରି କାଟିବ। ବ୍ରତ ମହାକାଳୀକୁ ଉଠାଇବା ସମୟରେ ଧୂପ, ଦୀପ, ଦୁବ, ଚାଉଳ ସହିତ ହୁଳହୁଳି ଦେଇ ଶଙ୍ଖ ବଜାଇ ନିମସ୍ତ ଗୀତକୁ ଗାଇବା। ବଜ୍ର ମହାକାଳ। ବଜ୍ର ମହାକାଳୀ ପାଦେ ସଦା ମୋର କତି, ଅଧମ ମୂର୍ଖ ମୁହିଁ ଦିଅ ସଦଗତି। ତୁମ କୃପାରୁ ମିଶାଇ କଲି ଏହି କଥା, ହଦମ ନରେନ୍ଦ୍ର ରଖ ମହାକାଳୀ ମାତା। ଇତି ଶ୍ରୀ ବଜ୍ର ମହାକାଳୀ ଫୁଲରି ଓଷା ସଦା ଜୟ ସମ୍ପୂର୍ଣ୍ଣ।